तेणु मुझे सर जाऊँगी माटियापाला जाऊँगी मटन आने भाई झुली खासी झुली पूरा दीदी एटा मटन टा धोदे आज मटन तरकारी हो କିଛି ସମୟ କଷି ସାରିଲା ପରେ ଭଲ ଗୋଟେ କଷି ଦେଇଛି ଦିଦି କିଛି ସମୟ କଷିଲା ପରେ ପୁଣି ତାକୁ ପ୍ରେସର କୁକରରେ ସିଟି ମାରିବାକୁ ଛାଡ଼ିଦେବା ତାପରେ ମଟନ୍ ପୁରା ସିଝିକି ରେଡ଼ି ହେଇଯିବ। ଏବେ ମଟନ୍ ପୁରା ରେଡ଼ି ହେଇଛି ତାପରେ ଆମେ ଖାଇବା। ଜୟ ଜଗନ୍ନାଥ ରହିଲି।